ବେ ବୁଢ଼ା ତୁ ପୁଣି ଥରେ ପଳେଇ ଆସିଲୁ, ତତେ ମନା କରିଥିଲି ନା ଆସିବା ପାଇଁ, ବାବୁ ପୁରା ବ୍ୟସ୍ତ ଅଛନ୍ତି। ଟିକେ ଖାଲି ଯା ଏଠୁ, ବୁଢ଼ାଟା ଗୋଟେ ବେକାରୀ ରକମ ହଉଛି। ଆରେ କଣ ହଉଛି ସେଠି? ନାଇଁ ବାବୁ, ଗୋଟେ ବୁଢ଼ାଟା ଆସିଥିଲା ବାବୁ। ହଉ ହଉ ଛାଡ଼ ତାକୁ, ଛାଡ଼ ଯାଆନ୍ତୁ। ହଁ କଣ ହେଇଛି ତମର? ରାଜୁ ନିଅ, ଖାଇଦିଅ। କଣ ସେ ଟିଫିନ? ମୋ ମା ନା ତମ ପାଇଁ ମଣ୍ଡା ପିଠା ବନେଇକି ଦେଇଛନ୍ତି। ଏଗୁଡ଼ା କିଏ ମଣିଷ ଖାଏ ମଣ୍ଡା ପିଠା? ବୋଉକୁ କହିବୁ କାଲିଠୁ ମତେ ମୋମୋ ବନେଇକି ଦବ। ଶୁଣ, ତାକୁ ଟିକେ କହିବ ମୋମୋ ସହିତ ମେୟୋନିଜ୍ ବି ଆଣିଥିବ, ଫେଭରେଟ। ଭାଇ ଭାଇ, ମା ସବୁଦିନ ସେଇ ଟିଫିନରେ ବୁଢ଼ି ମିକ୍ସଚର ଦଉଛି, କୋଉଦିନ ଟିକେ ମ୍ୟାଗି ପାସ୍ତା କରିକି ଦେଲେ ହୁଅନ୍ତା। ଖାଇବା ଚିନ୍ତା ଦେଖିନି କେବେ ତୋ ପରି ଝିଅ ଆଜି ଯାଏ। ଶିଲା ମ୍ୟାଡ଼ାମ, ମୁଁ ଗୋଟେ ହାର୍ଟ ପେସେଣ୍ଟ, ଟିକେ ଦେଖିକି ଅଣ୍ଟାଟା ହଲାନ୍ତୁ, ମୋର ହଲି ଯାଉଛି ଯେ। ମୁଁ ହାର୍ଟ କଥା କହୁଛି, ହାର୍ଟ ହୃତ୍ପିଣ୍ଡ ହୃତ୍ପିଣ୍ଡ। ଶିଲା ମ୍ୟାଡ଼ାମ, କ୍ଲାସ୍ ସରିଲା ପରେ ଟିକେ ମୋ କେବିନ୍କୁ ଆପଣ ଆସିବେ, ଆପଣଙ୍କର ବଢ଼େଇବା କି କମେଇବା ଟିକେ ଡିସ୍କସନ୍ କରିଥାନ୍ତେ। ସାଲେରୀ ସାଲେରୀ ଦରମା କଥା ମୁଁ କହୁଥିଲି। ହଉ ହଉ, ପିଲାମାନେ ଟିକେ ମ୍ୟାଡ଼ାମଙ୍କ ସହିତ ଟିକେ କମ୍ ନୁଘୁରାଣୀ କରିବ, ମୁଁ ଆସୁଛି। ପିଲାମାନେ ହୋମୱାର୍କ କିଏ କିଏ କରିଛ? ମୁଁ ପାଠ କରିନି। ଆସନ୍ତୁ ଆସନ୍ତୁ ଆସନ୍ତୁ, ମୋ କାନକୁ ଟିକେ ଧରନ୍ତୁ ନା ମ୍ୟାଡ଼ାମ। ଦିନରେ ସ୍କୁଲରେ ଆପଣଙ୍କୁ ଦେଖି ଦେଖି, ଆଉ ରାତିରେ ଆପଣଙ୍କ କଥା ଭାବି ଭାବି ମୋର ସବୁ ସମୟ ପଳଉଛି, ଆଉ ସମୟ ହେଲେ ସିନା ମ୍ୟାଡ଼ାମ ହୋମ୍ ଟାସ୍କ କରିବି। ଦୁଷ୍ଟ ତୋର ନେନା ନେନା ମତେ ମାରି ଦେଲା, ତୋର ଚିହ୍ନା ଚିହ୍ନା ହସ। ଶିଲା ମ୍ୟାଡ଼ାମ, ଶିଲା ମ୍ୟାଡ଼ାମ, ସେ ଶିଲା ମ୍ୟାଡ଼ାମ କେତେବେଳଠୁ ଗଲେ? ହଉ।
ହଉ 10²θ। ସାର୍ କୁକୁର ଥିବ ଦେଖନ୍ତୁ ବେ ଶୁଣ ଶୁଣ ତମେ ମାନେ କହିବ ନେଉଳ ମୁଁ କହିବି ଭୋ କ'ଣ କହିବ ନେଉଳ ରେଡି 1 2 3 ଆବେ ମାଷ୍ଟର ଡରିକି ପଳେଇଲା ବେ ପଳେଇଲା ମାଷ୍ଟର ସେ ପାଟିରେ କ'ଣ ପୁରେଇଛୁ ମିନାଜୀ ଖାଉଛି ନେବି ନିଅନ୍ତୁ ତୋ ବାପା କ'ଣ କରନ୍ତି ପଚାରୁଛି ପରା ତୋ ବାପା କ'ଣ କରନ୍ତି ବୋଲି ଗ୍ୟାରେଜରେ କାମ କରନ୍ତି କାହିଁ କ'ଣ ହେଲା ତୋ ବାପା ସେଠି ଦିନରାତି ଖଟି ଖଟି ତତେ ଏଠି ପାଠ ପଢ଼ଉଛି ଆଉ ଟୋକା ଆମର ଏଠି ଭାଣ୍ଡାମି କରୁଛି ବାଡ଼ୁଙ୍ଗା ବେ ମାଷ୍ଟର ତୋ କାମ ହେଲା ପାଠ ପଢ଼େଇବୁ ଯିବୁ ମୋ କଥାରେ ମୁଣ୍ଡ ପରିବାର କିଛି ଦରକାର ନାହିଁ ଇଏ କ'ଣ ବଳା ପିନ୍ଧିକି ଆସୁଛୁ ଦାଦାଗିରି କହିବୁ ନାଇଁ ବେଞ୍ଚ ଉପରେ ଛିଡ଼ା ଠିଆ ହେବିନି ତତେ କହିଲି ପରା ବେଞ୍ଚ ଉପରେ ଛିଡ଼ା ହବ ଛିଡ଼ା ହବୁ ନା ପ୍ରିନ୍ସିପାଲକୁ ଡାକିବି ତୁ ଯାହା କହ ରାଜି ସେ ମାଷ୍ଟରଟା ଯାହା କଲା ନା କିଛି ଠିକ କଲାନି ସେ ତତେ ସମସ୍ତଙ୍କ ସାମ୍ନାରେ ବେଜିତ କଲା ମୁଁ ଯଦି ଥାନ୍ତି ନା ତୁ ବହେ ଶିଖିଥାନ୍ତି ହେ ଏରାକା ତୁ ଭାବନି ଯେ ମୁଁ ଚୁପଚାପ ବସିଛି ଏବେ ବି ମୋ ମାଇଣ୍ଡରେ ସେ ମାଷ୍ଟର କଥା ହିଁ ଚାଲିଛି ରାଜୁ ରାଜୁ ଦେଖ ଏମିତି କରନି ପ୍ଲିଜ ଯେତେ ହେଲେ ବି ସେ ଆମ ଗୁରୁ ନା କୋଉ ଗୁରୁ ବେ ଯାଉନୁ ତାର ପୂଜା କରିବୁ ଚାଲ କାଲି ମାଷ୍ଟର ଖାଲି କ୍ଲାସକୁ ଆସୁ ଡିୱାଇ ବାଇ ଡିଏକ୍ସ ତତେ କହୁଛି ଏଇଟା କଲୁ ସାର୍ ଟିକେ ଦେଖିକି ରୁହନ୍ତୁ ବୁଢ଼ା ବୟସ ଆଉ କ'ଣ ଫେରିବ କଥା କ'ଣ କି ଘରେ ଗୋଡ଼ଟା ଖସିଗଲା ତ କବାଟ ଧାରରେ ଟିକେ ମୁଣ୍ଡଟା ବାଜିଗଲା ସେ କିଛି ହେଇନି ତମେମାନେ ବହି ଖୋଲ ବହି ଖୋଲ ପାଠ ପଢ଼ିବା ହଁ ଯାହା କହ ରାଜୁ ମୋତେ ସେ ମାଷ୍ଟର ଉପରେ ବହୁତ ଦୟା ଲାଗୁଛି ରେ ମୁଁ ଆଉ ସେ କାମ କରିପାରିବିନି କ'ଣ କରିପାରିବୁନି ଏବେ କରିପାରିବୁନି ଯଦି ଏଠି କ'ଣ କରୁଛୁ ଚାଲ ସେ ମାଷ୍ଟର ଟ୍ୟୁସନରୁ କେତେବେଳେ ଫେରବେ ରାସ୍ତାରେ ଆସିଲା ବେଳେ ଗୋଟେ ଛୋଟ ଆକ୍ସିଡେଣ୍ଟଟା ହେଇଗଲା କିଛି ନାହିଁ ତମମାନେ
ବହି ଖୋଲ ସାର୍ ତାହେଲେ ଆଜି ଆପଣ ରେଷ୍ଟ ନେଲେନି ଆରେ ମୁଁ ପରା ଗୁରୁ ମୁଁ ଯଦି ନିଜ କର୍ତ୍ତବ୍ୟରେ ଅବହେଳା କରିବି ତାହେଲେ ତମମାନେ ମୋଠୁ କ'ଣ ଶିକ୍ଷା କରିବ କିଛି ନାହିଁ ତମମାନେ ବହି ଖୋଲ ଖୋଲ ବାବା ରାଜୁ ଗୁରୁ ଦିବସ ପାଇଁ ସମସ୍ତେ ପଇସା ଦେଇସାରିଲେଣି ତୁ କେବେ ଦବୁ ଯେ କି ଗୁରୁ ଦିବସ ବେ ସେ ମାଷ୍ଟର ପାଇଁ ମୁଁ ଗୋଟେ ଟଙ୍କା ବି ଦେବିନି ଆଜି ଆଜି ଗୁରୁ ଦିବସରେ ମୁଁ ମୋ ମ୍ୟାଡ଼ାମଙ୍କୁ ମୋ ମନର କଥା କହିଥାନ୍ତି ଏ ଶିଲା ମ୍ୟାଡ଼ାମ ଯେ ଆସୁନାହାନ୍ତି କ'ଣ ପାଇଁ ମୁଁ ତାଙ୍କୁ କରିଥାନ୍ତି ମାନେ ପ୍ରପୋଜ୍ ଏ ଶିଲା ମ୍ୟାଡ଼ାମ ଆସୁନାହାନ୍ତି କ'ଣ ପାଇଁ ଓହୋ ବସି ବସି ମନେ ମନେ ଗୁଡ଼ ଖାଉଛୁ ନାଇଁ ତୁ କ'ଣ ଜାଣିନୁ କି ଆମ କଲେଜରୁ ସେ ଯେଉଁ ଦାଢ଼ି ହେଡ଼ମାଷ୍ଟର ତାକୁ ବାହାରି ସାରିଛନ୍ତି ମଧନ ଭାଙ୍ଗି ଦେଇଗଲା ମୋରି ମନ ମଧନ ଭାଙ୍ଗି ଦେଇଗଲା ମୋ ଗୁରୁର୍ ବ୍ରହ୍ମା ଗୁରୁର୍ ବିଷ୍ଣୁ ଆରେ ସେ ରାଜୁ ଆସିନି କି ହଁ ସାର୍ ନା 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 ସାର୍ ସିଏ ହଉଛି ତା ଦେହ ଖରାପ ଅଛି ତ ଆଜି ସେପାଇଁ ଆସିନି ଲାଇନ୍ଟା କ'ଣ ପଳେଇଲା କ'ଣ ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି ବୋଧେ ମୁଁ ଦେଖୁଛି ପିଲାମାନେ ଆଜି ଗୁରୁ ଦିବସରେ ମାଷ୍ଟରକୁ ଠିକ ଗୁରୁ ଦକ୍ଷିଣାଟା ଦେବି ଏଇଠି ସଖାଇକି ସେ ବୁଢା ଅଛି ମୋର କେହି ଦେଖୁନାହାନ୍ତି ତ ଏଇଟା ତାହେଲେ ରାଜୁର କାମ ଆଜି ଗୁରୁ ଦିବସରେ ଭଲ ଗୁରୁ ଦକ୍ଷିଣାଟେ ପାଇଛି ଏ ମାଷ୍ଟରଟା ବଞ୍ଚିଗଲା ବି ମୁଁ ତ ଭାବିଥିଲି ଏ ସଖ ଖାଇକି ମରିଯାଇଥିବ ଦେଖିବା ଆଗରୁ ମୁଁ ପଳାଏ କେମିତି ଲାଗୁଛି ବାବା ତୁ କ'ଣ ଭାବୁଛୁ ମୁଁ ତୋର ଶତ୍ରୁ ଗୋଟେ ଶିକ୍ଷକ ତା ପିଲାର କେବେ ବି ଅମଙ୍ଗଳ ଚାହେଁନି ସମୟ ଆସିଲେ ଠିକ୍ ବୁଝିପାରିବୁ ଏ ବଳାଟା ସେ ମେନ୍ ସୁଇଚ୍ ପାଖରେ ପଡ଼ିଥିଲା ନେ ତୋ ସହିତ ଆଉ ଦେଖା ହବ କି ନାହିଁ ଠିକ୍ ନାହିଁ କିନ୍ତୁ ତୁ ଯୋଉଠି ବି ଥିବୁ ଭଲରେ ଥିବୁ ବାବା ଭଲରେ ଥିବୁ ସାର୍ ସାର୍ ଆପଣ କିଏ ମୁଁ ତ ବାବା ଜାଣିପାରୁନି ସାର୍ ସାର୍ ସେଦିନ ପରୁ ମୁଁ ଆପଣଙ୍କୁ କେତେ ଖୋଜିଛି ମୁଁ ଆପଣଙ୍କୁ କେତେ କଷ୍ଟ ବି ଦେଇଥିଲି ହେଲେ ହେଲେ ଆପଣ ହିଁ ମୋ ଜୀବନ ବଞ୍ଚେଇଥିଲି ଆଉ ଆଉ ଆଜି ଆଜି ମୁଁ ଜଣେ ଅଫିସର ରାଜୁ
ତୁ ଏତେ ବଡ଼ ଅଫିସର ହେଇଗଲୁଣି? ହଁ ସାର୍, ସେଇଟା ବି କେବଳ ଆପଣଙ୍କ ପାଇଁ ସାର୍। ଆଜି ଯାଏ ଆପଣଙ୍କର ପାଦ ଛୁଇଁବାର ସୌଭାଗ୍ୟ ଟିକେ ପାଇନାହିଁ, ଆଜି ଆପଣଙ୍କର ପାଦ ଛୁଇଁପାରିବି। ଗୁରୁକୁଳ ବିଦ୍ୟାଦାନ ନାହିଁ ସତ, ଏକଲବ୍ୟ ନାହିଁ ଏକଥା ବି ସତ, ତଥାପି ଗୁରୁର ମହତ୍ତ୍ୱ ଯୁଗେ ଯୁଗେ ରହିଆସିଛି। ପ୍ରକୃତ ଗୁରୁ ଦେବତୁଲ୍ୟ, ଛାତ୍ର ଗଢ଼ିବା ତାର ବ୍ରତ, ସମାଜକୁ ସୁସ୍ଥ କରିବା ତାର ଲକ୍ଷ୍ୟ, ମାନ ଅପମାନ ଲାଞ୍ଛନା ଯାତନାକୁ ଅମୃତ ପରି ପାନ କରିବାରେ ମାହିର ସିଏ, ସେ ପୂଜ୍ୟ ନମସ୍ୟ ଓ ବନ୍ଦନୀୟ।